ଭାରତ ପାଇଁ ଆସୁଛି ବଡ଼ ବିପଦ। ଭାରତର ଭବିଷ୍ୟତକୁ ନେଇ ବାବା ଭେଙ୍ଗାଙ୍କ ଭବିଷ୍ୟତବାଣୀ। ଭାରତକୁ ନେଇ ଯେଉଁ ଭବିଷ୍ୟବାଣୀ କହିଛନ୍ତି, ଏଭଳି ଭବିଷ୍ୟବାଣୀ ସାରା ବିଶ୍ୱରେ ଚର୍ଚ୍ଚା ଆରମ୍ଭ କଲେଣି। କାରଣ ବାବା ଭେଙ୍ଗା ପୂର୍ବରୁ ପ୍ରାକୃତିକ ବିପର୍ଯ୍ୟୟ ନେଇ ଯେଉଁ ସବୁ ଭବିଷ୍ୟବାଣୀ କରିଛନ୍ତି ତାହା ସତ୍ୟ ହୋଇଛି। ତେଣୁ ଭାରତକୁ ନେଇ ତାଙ୍କର ଭବିଷ୍ୟବାଣୀ ପରେ ଚିନ୍ତା ବଢ଼ିଛି। ସାରା ବିଶ୍ୱରେ ଯେକୌଣସି ସ୍ଥାନରେ ବିପଦ ଆସିଲେ ଭାରତ ପ୍ରଥମେ ସହଯୋଗର ହାତ ବଢ଼ାଇଥାଏ। ଆଉ ଏବେ ଭାରତକୁ ଆସୁଛି ବଡ଼ ବିପଦ। ତୁର୍କୀ ଓ ସିରିଆରେ ବଡ଼ ଧରଣର ଭୂକମ୍ପ ହୋଇଛି। ଏହାଦ୍ୱାରା ଅନେକ କ୍ଷତି ହୋଇଛି। ହଜାର ହଜାର ଲୋକଙ୍କ ଜୀବନ ଯାଇଛି। ବଡ଼ ବଡ଼ କୋଠା ସବୁ ଭୁଷୁଡ଼ି ଯାଇଛି। ତୁର୍କୀ ଏବଂ ସିରିଆ ପରେ ଏବେ ଏସିଆରେ ସେହିଭଳି ଏକ ବଡ଼ ଧରଣର ଭୂକମ୍ପ ହେବ ବୋଲି ଆଶଙ୍କା କରାଯାଉଛି। ତୁର୍କୀ ଏବଂ ସିରିଆରେ ହୋଇଥିବା ଭୂକମ୍ପର ଭବିଷ୍ୟବାଣୀ କରିଥିବା ଫ୍ରାଙ୍କ ହଗରବିଟ୍ସ ମଧ୍ୟ ଏବେ ଭାରତ ବିଷୟରେ ଭବିଷ୍ୟବାଣୀ କରିଛନ୍ତି। ସେ କହିଛନ୍ତି ଭାରତ, ପାକିସ୍ତାନ, ଆଫଗାନିସ୍ତାନକୁ ଏକ ବଡ଼ ଭୂକମ୍ପର ସମ୍ମୁଖୀନ ହେବାକୁ ପଡ଼ିପାରେ। ବାବା ଭେଙ୍ଗା ମଧ୍ୟ 2023ରେ ହେବାକୁ ଥିବା ପ୍ରାକୃତିକ ବିପର୍ଯ୍ୟୟର ଭବିଷ୍ୟବାଣୀ କରିଥିଲେ। ବାବା ଭେଙ୍ଗା କହିଛନ୍ତି ଏସିଆର କୌଣସି ଦେଶର ପରମାଣୁ ବିସ୍ଫୋରଣ ହେବାର ସମ୍ଭାବନା ରହିଛି। ଏହି କାରଣରୁ ଭାରତକୁ ବଡ଼ କ୍ଷତି ସହିବାକୁ ହେବ।